ब्लॉग को स्वागत करुच्ची आपको जस्ट आम गोटे नुआ सैड सॉन्ग तैयारी होचे एबे आसिक आमर एच जीतू जी कि अपेक्षा सब ट्रेंडिंग सिंगर अच्छा जार गीत आप रिल्स करते सी आसी पहुँच जाए गीत आरम्भ हम चलो देखा गीत केमती कौन हो आसतु मुझे आपको ब्लॉग रे पूरा पूरी देखेबी गढ़ी नेलु संसार तू ना कौन गढ़ी नेलु संसार गढ़ी नेलु संसार तू गोटे कौन बड़ तू काटी देनु से तू टा काटी देले गढ़ीलु संसार गढ़ीनेलु संसार गढ़ीलु अच्छा गढ़ीलु नुआ संसार ना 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 गढ़ीलु संसार भांगी मो दुनिया तू टा काट देबा गढ़ी नेलु नहीं गढ़ीलु गढ़ी ना खोलाटा जोटा नालीटा नु सीधे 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 ब्लैक खोला खोला अछि ओटा हां तू उडा काटी दे जो गढ़ीलु संसार भांगी मो दुनिया हां हां सेपरेट पेन अछि हां पेन अछि पड़े ठीक आ सुनी माने सुनी पड़े सुनी गायबा ठीक है सर गीत आरंभ हो तो हाँ ये गीत आरंभ हो गाइबे और के आनंद सिंगर जीतू एसिटू जीतू पकड़ आसी बरी रेडी हम रेडी तो प्लेट गाया पे एटा हम ब्लॉग रे पड़ी वाला ओके प्रेमिका हृदय मिला एक कर तो ठीक हृदय मिला स्वार्थ चीज चल से प्रेम तो पाई माटी स्वार्थ चीज चल से प्रेम तो पाई दे स्टार्ट करो स्टार्टस पे ऑर्डर रखता ଆଉ ଭାଇ ତମର ଯୋଉ ଗୀତଟା ଲେଖିଥିଲ ଆଉ କେମିତି କ'ଣ ଚାଲିଛି ଗୀତ ଭଲ ଲାଗୁଛି ତମେ ଲେଖିଥିଲ ତମେ ଜାଣିନଥିଲ ଲେଖା ଟାଇପ୍ ତ ଭଲ ହବ ବୋଲି ଏବେ କେମିତି ଲାଗୁଛି ଏଇଟା ଯୋଉ ଲେଖାଟା ହଉଛି ମୋ ହୃଦୟର କଥା ଆଚ୍ଛା ଏଇଟା ହଉଛି ମୋ ମନର ଭାବନା ମୋ ଜୀବନର କାହାଣୀ ଆଚ୍ଛା ମୁଁ ଆଶା କରୁଛି ଭଲ ହେଇଥିବ ବୋଲି କିନ୍ତୁ ସେଇଟା ଦର୍ଶକ ବା ଶ୍ରୋତା କହିବେ ଆଉ ସିଏ ତ କହିବେ ଯେ ଆଉ ଆମ ସିଙ୍ଗର କେମିତି ହେଲା ଭଲ ଲାଗିଲା ବଢିଆ ଗାଇଲେ ହାଁ ଏସ୍ ଜିତୁ ଜଣେ ଟ୍ୟାଲେଣ୍ଟେଡ୍ ସିଙ୍ଗର ଏଥିରେ କିଛି ଦ୍ୱିମତ ନାହିଁ ଆମ ଡାଇରେକ୍ଟର ଯୋଉ ମାନସ ଭାଇ ତାଙ୍କର ତ ବହୁତ ଅନେକ ସାରା ଗୀତ ହିଟ୍ ଅଛି ବହୁତ ଭଲ କରିଛନ୍ତି ସାର୍ ଗୀତ ରେକର୍ଡିଂ ପୁରାପୁରି ସରିଗଲା ଏବେ ମିକ୍ସିଂ ଫିକ୍ସିଂ କେତେ ହବ ସରିଗଲା ମିକ୍ସିଂ ହବ ଆଉ ଅତି ସୁନ୍ଦର ସ୍ୟାଡ୍ ସଙ୍ଗ୍ ଟେ ହେଇଛି ଆଉ ଆପଣ ମାନଙ୍କର ବର୍ତ୍ତମାନର ଯେ ଫେଭରାଇଟ ସିଙ୍ଗର ଏସି ତୁ ସେ ଗାଇଛନ୍ତି ଯାହାଙ୍କର ହିଟ୍ ତୁ ଖାଲି ମୋର ବିଧାତା ଗଢି ଦେଇଛି ଗାଇଛନ୍ତି ଗୀତଙ୍କର ଯାହା ହଉ ସେ ଆଜି ଆମର ଭଲ ସ୍ୟାଡ୍ ସଙ୍ଗ୍ ଟେ ଗାଇଛନ୍ତି ଆମର ହିରୋଇନ ଭାଇ ଅତି ସୁନ୍ଦର ଲେଖିଛନ୍ତି ମୋର ଆଶା ବିଶ୍ୱାସ ଭରସା ଏଇ ଗୀତଟି ସମସ୍ତଙ୍କୁ ପସନ୍ଦ ଆସିବ ଏବଂ ସରି ଟିକଟକ୍ କହିଦେଲି ଭୁଲରେ ମୋର ଆଶା ବିଶ୍ୱାସ ଭରସା ଇନଷ୍ଟାଗ୍ରାମ ରିଲ୍ସ 100% ସମସ୍ତେ କହିବେ ନକଲେ ରହିପାରିବେନି ଏଟା ଗ୍ୟାରେଣ୍ଟି ଅତି ସୁନ୍ଦର ଲିରିକ୍ସ ଲେଖା ହେଇଛି ଆଉ ଆମର ମିକ୍ସିଂ ଫିକ୍ସିଂ ହେଇଗଲାଣି ମିକ୍ସିଂ ହେଇଯିବ ରିଲିଜ କାଲି ଆଡୁ ହେଇଯିବ ହେଇଯିବ ସମସ୍ତେ ପାଇଯିବେ ଆମର କାଲି ଆଡିକି ଗୀତ ରିଲିଜ ହବ ତ ସମସ୍ତେ ଅପେକ୍ଷା କରିଥାନ୍ତୁ ଆମ ଚ୍ୟାନେଲ କୁ ସବସ୍କ୍ରାଇବ କରିକି ଅପେକ୍ଷା କରିଥାନ୍ତୁ ଖାଲି ଗୀତ ପଡିବ ଟପ୍ କିନା ମାରିବ ଇଏ ଚାଲିବ
हाँ निश्चय निश्चय अति बहुत बढ़िया ହେଇଛି। लवर्स म्यूजिक ଆମ ଚ୍ୟାନେଲ लवर्स म्यूजिक ମୋର ବି ଇନଷ୍ଟାଗ୍ରାମ ରେ ମୋ ଚ୍ୟାନେଲ ସାଙ୍ଗରେ ଆଡ ଅଛି, ସାରଙ୍କର ବି ତାଙ୍କର ଆଡ ଅଛି। ଏବଂ ଏଇ ଗୀତର ଭିଜୁଆଲ ଡାଇରେକ୍ସନ ଇଏ କରୁଛନ୍ତି ହେଲା ବହୁତ ଜଲ୍ଦି ହଉଛି। ହଁ ହଉଛି ସମସ୍ତେ ସେଇଟା ବି ଦେଖିବେ ହଁ ସେଇଟା ଆଉ ବି। ନିଶ୍ଚିତ ହିଟ୍ ଭାଇ, ଆଶା ବିଶ୍ୱାସ। ଭାଇ ଏ ଯୋଉ ଗୀତଟି ହେଇଛି ଏଇଟା ମୋ ଜୀବନର କାହାଣୀ କି ନେଇ ଲେଖା ହେଇଛି ବା। କାହାଣୀ କି ନେଇ ଗୀତ ନିଶ୍ଚୟ ଭଲ ଭଲ ନିଶ୍ଚୟ ଭଲ ଭାଇ କାନ୍ଦି ପକେଇଲେ ମାନେ ଆକ୍ଚୁଆଲି ବିଶ୍ୱାସ କରିବେନି ଲିରିକ୍ସ ଯେ ଲେଖିଛନ୍ତି ଆମର ମାନେ କଣ ହିରଣ୍ୟ ଭାଇ ମାନେ କାନ୍ଦି ପକେଇଲେ। ମାନେ ଗୀତ ଯେତେବେଳେ ବୋଲା ହଉଥିଲା ଜଷ୍ଟ ଟିକେ ସରିଗଲା ଟିକେ ଶୁଣିକି କାନ୍ଦି ପକେଇଲେ। ମାନେ ଆକ୍ଚୁଆଲି ଛାତିରୁ ଲେଖିଛନ୍ତି, ବହୁତ ଛାତିରୁ ଲେଖିଛନ୍ତି ପୁରା। ହାର୍ଟରୁ ଲେଖିଛନ୍ତି ବହୁତ ବଢିଆ ଲେଖିଛନ୍ତି। ହଉ ଦେଖିବା, ଆମେ ତ ଗୀତ ପାଇଁ ବହୁତ ମେହନତ କରିଛୁ, ଆଉ ଦେଖିବା ରିଲିଜ ହଉ କାଲି। ଆଉ ବାକି ଏଗୁଡା ସବୁ ଆପଣ ମାନଙ୍କ ଭଲ ପାଇ ଆଉ ନାଇଁ ପ୍ଲେ ଆକ୍ଚୁଆଲି କଣ ହେଇଛି କହିଲ, ମୁଁ ଆଗରୁ ପକେଇଛି ତାର ସର୍ଟ ରେ ଜିତୁ ଗାଇଲା ବେଳେ ସବୁ ରେକର୍ଡିଂ କରିଥିଲି ଗୀତ ଟିକେ କରୁନାହାନ୍ତି, ପ୍ଲେ କରନ୍ତୁ ତାହେଲେ କରନ୍ତୁ ଟିକେ ପ୍ଲେ କରିପାରିବେ। ମୋ ଜୀବନ ସାଥି ଖେଳିବାକୁ କିଏ ତତେ ଅନୁମତି ଦେଲା? ମୋ ହୃଦୟ ସାଥି ଖେଳିବାକୁ ହଁ ମୁଁ କହିଲି କି ସାର୍ ଗୀତଟା ମାନେ ଜବରଦସ୍ତ ହେଇଛି, ମାନେ ହେଇଗଲାଣି ଆଉ ମାନେ ଅଳ୍ପ ଅଳ୍ପ ମିକ୍ସିଂ ରେ ଏତେ ବଢିଆ ହେଇଛି ଆଉ ମାନେ କେତେ ସୁନ୍ଦର ଦିଆଯାଇଛି ଅଟୋ ଟ୍ୟୁନ୍ ଦିଆଯାଇଛି ସୁର ପାଇଁ ଯୋଉଟା ହାଲକା ଟିକେ ଦିଆ ହୁଏ, କ୍ରୋମାଟିକ କରାଯାଏ, କ୍ରୋମାଟିକ କରାଯାଇଛି। ଆହୁରି ଦୁନିଆ ପ୍ଲଗଇନ୍ସ ବାକି ଅଛି, ସେ ସରିଲା ପରେ ଅତି ସୁନ୍ଦର ଲାଗିବ। 100% ଦର୍ଶକ ମାନେ ରାତିରେ ଆମର ଭୋଜି ଅଛି, ଆମେ ଖାଇ ପିଇକି ଏଇଠି ଗୀତ ରାତି ସାରା ବସିକି ଏଡିଟିଂ ସବୁ ଡାକି ରାତି ସାରା କାମ ହବ ଆଜି। ଆଉ ଦେଖିବା 100% ପସନ୍ଦ କରିବେ ସମସ୍ତେ। ଠିକ ଅଛି ହଉ ସାର୍, ଚ୍ୟାନେଲ ସବସ୍କ୍ରାଇବ କରିବା ପାଇଁ କୁହନ୍ତୁ। ସବସ୍କ୍ରାଇବ କରିବାକୁ କେବେ ଭୁଲିବାନି, ଲାଇକ୍ ସବସ୍କ୍ରାଇବ ସେୟାର କରିବାକୁ କେବେ ଭୁଲିବାନି। ଆମେ ଆପଣମାନଙ୍କୁ ସବୁବେଳେ ଏମିତି ଭଲ ଭଲ ସ୍ୟାଡ୍ ସଙ୍ଗ ଦେଖେଇବୁ, ଶୁଣେଇବୁ। ଖାଲି ସ୍ୟାଡ୍ ସଙ୍ଗ ଆଉ ରୋମାଣ୍ଟିକ ଆସିବନି? ସବୁ କରିବା କିନ୍ତୁ ବେଶୀ ସ୍ୟାଡ୍ ସଙ୍ଗ, କାରଣ ମୁଁ ସ୍ୟାଡ୍ ମାଷ୍ଟର ବୋଲି ଆମ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ମାନେ ଧୋକା ଖାଇଛନ୍ତି ତାହେଲେ ଆପଣ, ଧୋକା ବହୁତ ଖାଇଛନ୍ତି। ବହୁତ ଖାଇଛି, ଖାଇଛି ଗୀତ କରୁଛି, ତଥାପି ମତେ ସ୍ୟାଡ୍ ମାଷ୍ଟର ବୋଲି ସମସ୍ତେ କୁହନ୍ତି। ଆପଣ ମାନେ ବି ଜାଣିଛନ୍ତି ବହୁତ ସ୍ୟାଡ୍ ଦେଇଛି, ଯେମିତି କି କେମିତି ଭୁଲିବି ସେ ଅଭୁଲା ଦିନ, ଅନେକ ହିଟ୍ ଗୀତ ଅଛି, ଭଲ ଲାଗିବ। ହଉ ଥ୍ୟାଙ୍କ ୟୁ ସୋ ମଚ୍। ହଉ।